ପ୍ରଚୁର ମାରା ହଉଛି ଆଜି। ମାରିକି ଛତୁ କରିଦିଏ। ଏବେ ମାରିଦେନି ଅଛି ଆଉ ମରିଗଲେ ଆଉ ମୋ ଗଳାଟା ଶୁଖିଗଲାନି। ମାରିକି ଟିକେ ଆସ ଆଉ। ଟିକେ ଯିବା ତାହେଲେ। ହଁ ହେଁ ସାଙ୍ଗେ ସାଙ୍ଗେ ରହ, ଏଇ 2 ମିନିଟ୍ ଆଇଲି ହେଲା। ଚାଲ ଚାଲ ବିକେ ଯିବା ଯେ। ବାଇକ୍ ଧରିକରି ପଳେଇ ଆସିକରି ପିକେ ଯିବା ବୋଲି କୁହେଇଛ। ତୁଇ ପୁରା କହିଥିଲେ ପିକେ ଯିବା ବୋଲି। ତୁଇ କି ପିକେ ଯିବା ବୋଲି ଭାବୁଛ କି? ମୁଇଁ ମାଲ ପିକେ ଯିବି ବୋଲି ଭାବିଥିଲି। ତୁଇ ତ ସବୁବେଳେ ମାଲ ଚିନ୍ତାରେ ନି ରହିଲେ। ମୁଇଁ ପାଣି ପିଇକେ କହୁଥିଲି ବେଳେ ତୁଇ ମାଲ ବୋଲି ଭାବି ଦଉଥିଲେ। ପଳା। ହଉ ବେ ମୁତା ଟିକେ ଲାଗୁଛି, ମୁତି ଆସିବ।